ଶୀତୁଆ ସକାଳ ହାଲକା ହାଲକା କୁହୁଡ଼ିଆ ପାଗ ବି ହେଇଛି, ବହୁତ ହି ମସ୍ତ ଲାଗୁଛି। ତା ସହିତ ଆଜି ଆମ ଜମିରେ ଫାଷ୍ଟ ଧାନ କଟା ହେବ। ଧାନ କଟା କାମ ଷ୍ଟାର୍ଟ ହେଇଗଲାଣି। ପୁରା ଫ୍ୟାମିଲି ଜମିକୁ ଆସିଗଲେଣି। ଆଉ ହେଉଛି ଆମେ ସବୁ ଲାଗି ପଡ଼ିଲୁଣି କାମରେ। ଦେଖନ୍ତୁ କେଉଁ ଟାଇପ୍ର ସବୁ ଧାନ ଗଛ ନଇଁକି ପଡ଼ିଛି। ଏଇ ପୁରା ନଇଁକି ରହିଲେ ଟିକେ ଡିଫିକଲ୍ଟ ହୁଏ କାଟିବା ପାଇଁ, ତଥାପି ଆମେ କାଟିବା ପାଇଁ ଲାଗି ପଡ଼ିଛୁ। ଦେଖାଯାଉ କ'ଣ ହେଉଛି, କେତେ ଆମେ କାଟିପାରୁଛୁ। ପୁରା ହେବିଟ୍ ତ ନାହିଁ, ତଥାପି ଆମେ ଟ୍ରାଏ କରୁଛୁ ଭଲସେ କାଟିବା ପାଇଁ। ହାଇ, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ଆଉ ଆଜି ଆସନ୍ତୁ, ଦେଖନ୍ତୁ ଆମର କେମିତି ସବୁ ଧାନ କଟା ହେଉଛି ଆମ ଜମିର। କିଛି ନୂଆ କାମ ଯେବେ ଆରମ୍ଭ କରାଯାଏ ନା, କିଛି ନୂଆ ନୂଆ ମୁହୂର୍ତ୍ତକୁ ସବୁ ସାଉଁଟି ରଖିବାକୁ ବହୁତ ଇଚ୍ଛା ହୁଏ। ତ ମୁଁ ସେଇଥିପାଇଁ ଏସବୁ ମୁହୂର୍ତ୍ତକୁ ମୋ ମେମୋରିଏବୁଲ୍ ମୋମେଣ୍ଟ କରିବା ସହିତ ଆପଣମାନଙ୍କ ସହିତ ବି ସେୟାର କଲି। ଆମ ଗାଈ ବାଛୁରୀ ବି ଏଇଠି ବିଲରେ ଚରୁଛନ୍ତି। ତାଙ୍କୁ ମୁଁ ଏଇଠି ପାଣି ଦେବା ପାଇଁ ଆସିଛି। ପାଣି ପିଉଛନ୍ତି। ଏଇ ବାଛୁରୀ ଆମ ବହୁତ ଦୁଷ୍ଟ। ଦେଖନ୍ତୁ ମୁଣ୍ଡିଆ ମାରିବ। ପାଣି ପିଇ ସାରିଲା, ନିଅ ପାଣି ପିଅ। ଆମେ ଏବେ ଚାଲିବା। ଇଏ ନହେଲେ ମୁଣ୍ଡିଆ ମାରିବ। ଅଛି ଟାଇମ୍ ଆସିକି 11ଟା ବାଜିଲାଣି। ଦେଖିପାରୁଥିବେ କେମିତି ଖରା ହେଉଛି, ଆଉ ଅବସ୍ଥା ପୁରା ଖରାପ। ମୁଁ ଏବେ ପାଣି ନେବା ପାଇଁ ଆସିଥିଲି। 50% ଆମର ଧାନ କଟା ସରିଲାଣି, ଆହୁରି ବାକି ଅଛି। ଦେଖାଯାଉ କେତେବେଳେ ସରୁଛି। ହଉ, ଟେକ୍ କେୟାର, ବାଏ। ପରେ କଥା ହେବା। ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି।